ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ ଦିନ, ସେଥିପାଇଁ ଆମେ ଜଗନ୍ନାଥ ମନ୍ଦିର ପଳେଇ ଆସିଛୁ। ଜଗାଙ୍କ ଦର୍ଶନ କଲୁ ଆଉ ପୂଜା କଲୁ। ପୂଜା କରିସାରିଲା ପରେ ବିନା ଆନନ୍ଦ ବଜାର ଆମେ କେଠି କେମିତି ଯିବୁ? ତ ସେଥିପାଇଁ ଆମେ ଆନନ୍ଦ ବଜାର ଟୋକନ୍ କରିଥିଲୁ। ତ ଦୁଇ ଜଣ ଯାକ ଆନନ୍ଦ ବଜାର ମହାପ୍ରଭୁଙ୍କ ମହାପ୍ରସାଦ ପାଇଲୁ। ତ ସେ ମହାପ୍ରସାଦର ଆମେ ଆନନ୍ଦ ନେଲୁ। ତାପରେ ଆମେ ବାହାରି ପଡ଼ିଲୁ ଆମ ଘରକୁ। ତ ଚାଲନ୍ତୁ, ଆଜି ଘରେ କ'ଣ ସ୍ପେଶାଲ୍ ଆଇଟମ୍ କରାହେଇଛି ତ ସେଇଟା ଦେଖିବା। ତ ଘରଣୀ ମୋର ବିଭିନ୍ନ ପ୍ରକାର ବ୍ୟଞ୍ଜନ ରୋଷେଇ କରିସାରିଲେଣି। ଏବେ ୟା ଭିତରେ ମୋ ସାଙ୍ଗ ଦୁଇ ଜଣ ଆସିକି ପହଞ୍ଚାଇଛନ୍ତି। ଯେହେତୁ ମୋର ଆଜି ଜନ୍ମଦିନ, ସେଥିପାଇଁ ବାର୍ଥଡେ ସେଲିବ୍ରେସନ୍ କରାଯିବ। ତ ଦୁଇ ଦୁଇଟା ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ କେକ୍ ନେଇ ଆସିଲୁ। ଗୋଟେ କେକ୍ ମୋ ଘରଣୀ ଆଣିଛନ୍ତି, ଆଉ ଗୋଟେ କେକ୍ ମୋ ସାଙ୍ଗମାନେ। ତ ବାର୍ଥଡେ ପାର୍ଟିଟା ପୁରା ଧୁମଧାମରେ ପାଳନ ଚାଲିଛି। ତ କେକ୍ କାଟି ସାରିଲା ପରେ ଘରଣୀ ମୋତେ କେକ୍ ଖୁଆଇଲେ। ତାପରେ ଇଏ ମୋ ସାଙ୍ଗ ଲୋହିତ ଆସିଲେ, ସେ କେକ୍ ଖୁଆଇଲେ। ତାପରେ ଇଏ ହେଉଛି ଆଉ ଗୋଟେ ସାଙ୍ଗ, ମୋର ଜିଗ୍ରି ଦୋସ୍ତ ଗୋଟେ ବଲାଇ। ଦୁଇ ଜଣ ଦୁଇ ଭାଇ କଲେ ଚଳିବ। ସିଏ ଏଇ ଯେଉଁ ସାର୍ଟଟା ଗିଫ୍ଟ କରିଛି, ତ ସାର୍ଟଟା ଟିକେ ବଡ଼ ହେଉଛି, ବଟ୍ ଅବିର ପୁରା ବାର୍ଥଡେ ସେଲିବ୍ରେସନ୍ଟା ବହୁତ ମସ୍ତ ଥିଲା। ଚାରିଜଣ ଯାକ ବାର୍ଥଡେ ସେଲିବ୍ରେସନ୍ ପୁରା ଧୁମଧାମରେ ଏନ୍ଜୟ କଲୁ। ତାପରେ ଘରଣୀଙ୍କର ବ୍ୟଞ୍ଜନ ପରସା, କ୍ଷୀରି, ତା ସହିତ ପନିର ତରକାରୀ, ଆଉ ଏଇଟା ମିକ୍ସ ଭେଜ୍ ଚଣା ତରକାରୀ, ତାପରେ ପୁରୀ। ଏସବୁ ଖାଇବା ଦେଖିକି ତୁମ ପାଟିରୁ ଲାଳ ଗଳିଲାଣି। ତ ଖାଇବା ପୁରା ଖାଇଲୁ ଆମେ ସମସ୍ତେ, ବହୁତ ଏନ୍ଜୟ କଲୁ। ଆଉ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର